ସେମାନେ ଶରତ ନାୟକ ଗାଁ ଘର କିଣିଲେ ତ ମୋତେ 81 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ସେମିତି କିଛି ଅପପ୍ରଚାର ନାହିଁ, କିଛି ଅସାମାଜିକ ବ୍ୟବହାର ନାହିଁ। ଯିଏ ଅପପ୍ରଚାର କରୁଛନ୍ତି ସେମାନେ ହେଉଛନ୍ତି ଅସାମାଜିକ ଲୋକ। ସେମାନଙ୍କର କିଛି ସ୍ୱାର୍ଥରେ ଆଞ୍ଚ ଆସିବାରୁ ଏଗୁଡ଼ାକ ହେଉଛି। ଆଉ ଏଠି ନାଚ ଏବଂ ଯଜ୍ଞ ହେବା ଦୀର୍ଘ 70 ବର୍ଷ ତ ମୁଁ ଦେଖି ଆସୁଛି। ଗାଁ ଯାକ ଚାନ୍ଦା କରିବୁ, ସେତେବେଳେ 8 ଆଣା ଚାନ୍ଦା ହୁଏ। ଗାଁ ଯାକ ସମସ୍ତେ ବରଡ଼ା ଆଣିବୁ, ଛାମୁଡ଼ିଆ କରିବୁ। ଆଉ ଘିଅ କିଲୋକୁ 5 ଟଙ୍କା ଥିଲା, ସେ ସମୟ ଯଜ୍ଞ କରି ନାଚ ପାଟି ସେତେବେଳେ ନଥିଲା। ରାମାୟଣ ମହାଭାରତ 7 ଖଣ୍ଡ ରାମାୟଣ ଶିଖନ୍ତି। ମୋର ଆଖପାଖ ଅଞ୍ଚଳରେ ଏଇ ନାଚ ଇଏ କରିକି ଲାଇଟ୍ ବି ନଥିଲା, ମଶାଲ ଜାଳିକି ନାଚ ହୁଏ। ତାପରେ ଡେଙ୍ଗ ଭଳିଆ କାହାଳି ଭଳିଆ ଦୁଇପଟେ କାହାଳି ହେଇକି ବଳିତା ହେଇକି ଦଳିକି ନାଚ ହୁଏ। ତାପରେ ଲଣ୍ଠନ ଲାଇଟ୍ ହେଲା। ଯେତିକି ସଭ୍ୟତାକୁ ଯାଉଛି ସେଗୁଡ଼ା ହେଇଛନ୍ତି। ସଭ୍ୟତା ଯୁଗରେ କ'ଣ ଲୋକ ନଙ୍ଗଳା ହେଇକି ସଭ୍ୟତା ଯୁଗରେ କ'ଣ ନଙ୍ଗଳା ହେଇକି ଲୋକ ନାଚୁଛନ୍ତି ଏଠି? ଯିଏ ଅପପ୍ରଚାର କଲା ସେ କେତେ ଅସାମାଜିକ ଲୋକ, ଆଉ ଏତେ ଭାଣ୍ଡାମି ଲୋକ ଯେ ଯାହା କହନ୍ତି ଭଣ୍ଡ ବାବାଜୀ ପହଞ୍ଚା ଏଠି ପହଞ୍ଚି ଏଇ କାମ କରୁଛନ୍ତି। ସେମାନଙ୍କର କିଛି ନିଜତ୍ୱ ନାହିଁ।